ପିଲାମାନେ ଆଜି ଚାଲ ଆରମ୍ଭ କରିବା ଷଷ୍ଠ ଶ୍ରେଣୀର ପ୍ରଥମ ସାହିତ୍ୟ ବହିର ପ୍ରଥମ କବିତା ବର୍ଷା, ଯାହାକି ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ ହୋଇଅଛି। ଠିକ୍ ଅଛି। ବର୍ଷା କବିତାର କବି ହେଉଛନ୍ତି ଜଗନ୍ନାଥ ଦାସ, ଯାହାକୁ କି ଭକ୍ତ କବି ଜଗନ୍ନାଥ ଦାସ ବୋଲି କୁହାଯାଇଥାଏ। ସେ ପୁରୀ ଜିଲ୍ଲାର କପିଳେଶ୍ୱରରେ ତାଙ୍କର ଜନ୍ମ। କେଉଁଠି କ'ଣ କହିବ ନା, କେଉଁଠି ଜନ୍ମ ତାଙ୍କର, କେଉଁ ଜିଲ୍ଲାରେ ନା ପୁରୀ ଜିଲ୍ଲାରେ। ପୁରୀ ଜିଲ୍ଲାର କେଉଁଠାରେ? ପୁରୀ ଜିଲ୍ଲାର କପିଳେଶ୍ୱର ଠାରେ ତାଙ୍କର ଜନ୍ମ। ତାଙ୍କର ରଚିତ ହୋଇଥିବା ଓଡ଼ିଆ ଭାଗବତ ଏକ ପବିତ୍ର ଗ୍ରନ୍ଥ ଆମେ ସମସ୍ତେ ଜାଣିଛନ୍ତି, ହଁ କି ନାହିଁ? ଓଡ଼ିଆ ସାହିତ୍ୟରେ ଭାଗବତ କହିଲେ କେହି ବା ତାକୁ ନ ଜାଣିପାରିବ, ସମସ୍ତେ ଜାଣିଛନ୍ତି। ପ୍ରତ୍ୟେକ ଘରେ ଘରେ ପ୍ରଚଳିତ ରହିଛି ଭାଗବତ। ସେହି ଗ୍ରନ୍ଥକୁ ଓଡ଼ିଆ ଭାଷାରେ ରଚନା କରିଥିଲେ ଭକ୍ତ କବି ଜଗନ୍ନାଥ ଦାସ, ସର୍ବତ୍ର ଜନପ୍ରିୟ। ବର୍ଷା କବିତାଟି ଭାଗବତର 10ମ ସ୍କନ୍ଦ 11 ଅଧ୍ୟାୟରୁ ଆଣିତ। ଏଇ ଯେଉଁ ଭାଗବତଟା ଲେଖା ହେଇଛି ଜଗନ୍ନାଥ ଦାସଙ୍କର, ଏରେ 12 ସ୍କନ୍ଦ ବିଶିଷ୍ଟ। ସେଇ 12 ସ୍କନ୍ଦରୁ 10ମ ସ୍କନ୍ଦରେ ଲେଖା ହେଇଛି ବର୍ଷା କବିତା। ସେଇ 10ମ ସ୍କନ୍ଦର 10ମ ସ୍କନ୍ଦ, ପୁଣି ସେ ସ୍କନ୍ଦରେ କେତେ ଗୁଡ଼ିଏ ଅଧ୍ୟାୟ ରହିଛି, ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ, ତୃତୀୟ ଅଧ୍ୟାୟ, ଏମିତି କେତେ ଗୁଡ଼ିଏ ଅଧ୍ୟାୟ ରହିଛି। ସେଇ 21 ଅଧ୍ୟାୟରୁ ଆଣିତ ହୋଇଛି ଜଗନ୍ନାଥ ଦାସଙ୍କର ବର୍ଷା କବିତା। ଆଙ୍କୁ ଜଗନ୍ନାଥ ଦାସଙ୍କୁ ଭକ୍ତ କବି ବୋଲି ମଧ୍ୟ କୁହାଯାଇଥାଏ। ଆଉ ଗୋଟେ ଉପାଧି ବି ତାଙ୍କର ଅଛି, କ'ଣ? ଅତି ବଡ଼ି ଜଗନ୍ନାଥ ଦାସ। এই ଅତି ବଡ଼ି ଉପାଧି ତାଙ୍କୁ କିଏ ପ୍ରଦାନ କରିଥିଲେ? এই ଅତି ବଡ଼ି ଉପାଧି ଦେଇଥିଲେ ଚୈତନ୍ୟ। ଶ୍ରୀ ଚୈତନ୍ୟ ଯେତେବେଳେ ବୈଷ୍ଣବ ଧର୍ମର ପ୍ରଚଳନ କରିବା ପାଇଁ ଓଡ଼ିଶାକୁ ଆସିଥିଲେ, ପୁରୀରେ ଜଗନ୍ନାଥ ଦାସ ଏବଂ ଶ୍ରୀ ଚୈତନ୍ୟଙ୍କ ମଧ୍ୟରେ ସାକ୍ଷାତ ହୋଇଥିଲା ଏବଂ ସେଠାରେ ସେ ଜଗନ୍ନାଥ ଦାସ ଶ୍ରୀ ଚୈତନ୍ୟଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ ଏବଂ ଶ୍ରୀ ଚୈତନ୍ୟ ତାଙ୍କୁ ଅତି ବଡ଼ି ଉପାଧି ପ୍ରଦାନ କରିଥିଲେ। ସେ କେଉଁ ଯୁଗୀୟ କବି ବୋଲି ପଚାରିବ? ପଞ୍ଚଦଶ ଶତାବ୍ଦୀର କବି ଜଗନ୍ନାଥ ଦାସ ଥିଲେ। ପଞ୍ଚଦଶ ଶତାବ୍ଦୀର କବି। ଏଇ ଯେଉଁ ପଞ୍ଚଦଶ ଶତାବ୍ଦୀରେ 5 ଜଣ ଶ୍ରେଷ୍ଠ କବି ଥିଲେ, ଯାହାକୁ କି ପଞ୍ଚସଖା ବୋଲି କୁହାଯାଇଥାଏ। ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଶିଶୁ ଅନନ୍ତ ଦାସ ଓ ଯଶୋବନ୍ତ ଦାସ। ସେମାନଙ୍କ ମଧ୍ୟରୁ ବୟୋଜ୍ୟେଷ୍ଠ ଥିଲେ ବଳରାମ ଦାସ ଏବଂ ଦ୍ୱିତୀୟତମ କବି ଭାବରେ ସୁଖ୍ୟାତ ଲାଭ କରିଛନ୍ତି ଜଗନ୍ନାଥ ଦାସ। ଏହି ଜଗନ୍ନାଥ ଦାସ ଜଗନ୍ନାଥଙ୍କ କୃପାରୁ ସବୁକିଛି ଲାଭ କରିଛନ୍ତି ବୋଲି କହିଛନ୍ତି। ଠିକ୍ ଅଛି, ଏବେ ଆରମ୍ଭ କରିବା ଆମେ ବର୍ଷା କବିତା। ଆମେ କିଛି ଆବୃତ୍ତି କରିବା। ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା, ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର, ମେଘ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ, ମହିମଣ୍ଡଳ ଦୁଃଖ ଚାହିଁ, ଜଳ ଛାଡ଼ିଲା ତୋଷ ହୋଇ, ଘୋର ଶବଦେ ମେଘମାଳ, ଗର୍ଜି ନ ବରସନ୍ତି ଜଳ। ଠିକ୍ ଅଛି, ଏଇଟାକୁ ଆମେ ବୁଝିବା କ'ଣ? ଏମନ୍ତେ ଗ୍ରୀଷ୍ମ କାଳ ଗଲା। ଗ୍ରୀଷ୍ମକାଳ ଅର୍ଥାତ୍ କ'ଣ? ଖରାଦିନ, ଯେଉଁଟାକି ବର୍ତ୍ତମାନ ଅନୁଭୂତ ହେଉଛି, ହଁ କି ନାହିଁ? ଗ୍ରୀଷ୍ମକାଳ। ବର୍ଷକ ହେଉଛି 12 ମାସ ଓ 6ଟି ଋତୁ। 6ଟି ଋତୁ ମଧ୍ୟରୁ ଯେମିତି ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ହଁ କି ନୁହଁ? କିନ୍ତୁ ଆମେ ସାଧାରଣ ଭାବେ ଅନୁଭବ କରୁଛନ୍ତି 3ଟି ଋତୁ। କ'ଣ କ'ଣ? ଗ୍ରୀଷ୍ମ ଋତୁ, ବର୍ଷା ଋତୁ ଆଉ ଶୀତ ଋତୁ। ଗ୍ରୀଷ୍ମକାଳ ଗଲା। ଗ୍ରୀଷ୍ମକାଳ ପରେ ସାଧାରଣତଃ ବର୍ଷା ଋତୁ ଆସିଥାଏ, ଏଇଟା ସମସ୍ତେ ଜାଣିଥିବା କଥା। ଏମନ୍ତେ ଗ୍ରୀଷ୍ମକାଳ ଗଲା ଅର୍ଥାତ୍ ଏବେ ଏବେ ଗ୍ରୀଷ୍ମକାଳ, ଖରା ଋତୁ ଗଲା। ବରଷା ଋତୁ ପ୍ରକାଶିଲା। ବରଷା ଋତୁ ପ୍ରକାଶିଲା କ'ଣ? ବରଷା, ବରଷା ଅର୍ଥ ବର୍ଷା, ଋତୁ ଅର୍ଥ ଋତୁ, ପ୍ରକାଶିଲା ଅର୍ଥ କ'ଣ? ପ୍ରବେଶ ହୋଇଲା, ମାନେ ଆସିଲା। ପ୍ରକାଶିଲା ଅର୍ଥ କ'ଣ? ଆସିଲା। ଏମନ୍ତେ ଗ୍ରୀଷ୍ମକାଳ ଯାଇକିନା ଏବେ ବର୍ଷା ଋତୁ ଆରମ୍ଭିଲା ବା ଆରମ୍ଭ ହେବାକୁ ଆସିଲା। ସକଳ ଋତୁଙ୍କର ସାର। ସକଳ କ'ଣ? ସକଳ ହେଉଛି ସବୁ ଋତୁମାନଙ୍କର। ଋତୁ ଅର୍ଥ ଯେଉଁ 6ଟା ଋତୁ ଅଛି ବା ଆମେ 3ଟି ଋତୁ ଉପଭୋଗ କରୁଛନ୍ତି, ଯାହାକୁ ତୁମେ ବୁଝିବ। ସେଇ ଋତୁମାନଙ୍କ ମଧ୍ୟରେ ସାର ଅର୍ଥ କ'ଣ? ସାର ଅର୍ଥ ହେଉଛି ଶ୍ରେଷ୍ଠ ବା ମୁଖ୍ୟ। କବି କ'ଣ କହୁଛନ୍ତି କି ଯେ ଏଇ ବର୍ଷା ଋତୁ ହେଉଛି ସବୁ ଋତୁମାନଙ୍କର ବା ସକଳ ଋତୁମାନଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ଅର୍ଥାତ୍ କ'ଣ? ଏହି ବର୍ଷା ଋତୁରେ ହିଁ ଚାରିଆଡ଼େ ଶସ୍ୟାଶ୍ୟାମଳା ହୋଇଥାଏ। ଠିକ୍ କଥା। ଯେତେବେଳେ କି ଯେମିତି ରଜ ପର୍ବ ସରିବା ପରେ ପରେ ଆମର ବର୍ଷା ଋତୁ ଆରମ୍ଭ ହୋଇଥାଏ, କୃଷକ କ'ଣ କରେ? ବର୍ଷାକୁ ଦେଖି ନିଜର ମନକୁ ଆନନ୍ଦିତ କରି ଜମି ଚାଷ କରିବା ପାଇଁ ଚାଲି ଯାଇଥାଏ। ସେଥିପାଇଁ ଏହି ଋତୁକୁ ସକଳ ଋତୁଙ୍କର ସାର ବୋଲି କୁହାଯାଇଛି। ଏହି ଋତୁରେ ଶସ୍ୟ ଆଉ ସମ୍ପଦ, ଶସ୍ୟ ମାନେ ଧାନ, ଗହମ, ବୀଜ, ମାନେ ବାଜରା, ମାଣ୍ଡିଆ ଯାହା ସବୁ ରହିଛି ସେସବୁକୁ ଆମେ ଶସ୍ୟ ବୋଲି କହିଥାଉ। ସମ୍ପଦ, ଶସ୍ୟ ଅର୍ଥ ସମ୍ପଦ କି ନୁହଁ? ସେଇ ଶସ୍ୟ ଆମକୁ ଖାଇବାକୁ ପିଇବାକୁ ଦେଇକି ସମ୍ପଦ ପରିପୃଷ୍ଟ କରୁଛି, ସେଥିପାଇଁ ସମ୍ପଦ। ମଞ୍ଚପୁର, ମଞ୍ଚପୁର ଅର୍ଥାତ୍ ଏହି ପୃଥିବୀ ପୃଷ୍ଠରେ ଏଇ ଯେଉଁ ବର୍ଷା ଋତୁ ଆଗମନ ଫଳରେ ବା ବର୍ଷା ଋତୁ ବେଳେ ଶସ୍ୟ ସମ୍ପଦରେ ଧରିତ୍ରୀ ମଞ୍ଚପୁର, ମଞ୍ଚପୁର ଅର୍ଥ ଏହି ଯେଉଁ ପୃଥିବୀ ମଞ୍ଚ ହୋଇଥାଏ। ପୃଥିବୀରେ ବା ଧରଣୀରେ ସବୁ ପ୍ରକାରର ଶସ୍ୟ ସମ୍ପଦ ଦେଖିବାକୁ ମିଳେ। ମେଘ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ମେଘ ମିଳିଲେ, ମେଘ ମାନେ କେବେ ବି
ଧରିତ୍ରୀରେ ଦେଖାଯାଇଛନ୍ତି, ସବୁବେଳେ ଆକାଶରେ ଦେଖାଯାଆନ୍ତି। ମେଘ ମିଳିଲେ, ମେଘ ମାନେ ମିଳିତ ହେଲେ କେଉଁଠି? ଶୂନ୍ୟପଥ। ଶୂନ୍ୟପଥର ଅର୍ଥ କ'ଣ? ଆକାଶ। କେଉଁଠି ଦେଖାଗଲେ ମେଘମାନେ ମିଳିତ ହେଲେ? ସାଧାରଣତଃ ଆକାଶରେ। ଆମେ ଜାଣିଛନ୍ତି ଯେ ଆକାଶରେ ଖଣ୍ଡ ଖଣ୍ଡ ଯେଉଁ ମେଘମାଳ ରହିଛି ଆକାଶରେ ମିଳିତ ହୁଅନ୍ତି। ବିଜୁଳି ଶବଦ ସଙ୍ଗତେ। ବିଜୁଳି କେତେବେଳେ ଆସେ? ଯେତେବେଳେ କି ମେଘମାନେ ମିଶନ୍ତି, ବର୍ଷା ଆରମ୍ଭ ହୁଏ, ବିଜୁଳି ଘଡ଼ଘଡ଼ି ଶବ୍ଦ ହୁଏ, ସେଇଟାକୁ ଆମେ ବିଜୁଳି ଶବଦ ସଙ୍ଗତେ। ସଙ୍ଗତର ଅର୍ଥ ସହିତ। ମେଘମାନେ କ'ଣ କରନ୍ତି? ଶୂନ୍ୟପଥରେ ଆକାଶରେ ମିଶନ୍ତି। ଶୂନ୍ୟପଥ ଆକାଶ। ବିଜୁଳି ଶବଦ ସଙ୍ଗତେ। ବିଜୁଳି, ବିଜୁଳି ଅର୍ଥ ଘଡ଼ଘଡ଼ି, ସେଇ ଶବଦ ଶବ୍ଦ, ସଙ୍ଗତେ ସହିତରେ। ବର୍ଷା ଯେଉଁ ଆରମ୍ଭ ହୁଏ କିପରି ଆରମ୍ଭ ହୁଏ? ବିଜୁଳି ଘଡ଼ଘଡ଼ିର ଶବ୍ଦ ସହିତ ଆରମ୍ଭ ହୁଏ। ମହି ମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ଦୋଷ ହୋଇ। ମହି ଅର୍ଥ କ'ଣ? ପୃଥିବୀ। ମଣ୍ଡଳ ଅର୍ଥ ଏଇ ସାରା ସମଗ୍ର ପୃଥିବୀ। ମହି ମଣ୍ଡଳ ଦୁଃଖ ଚାହିଁ, ହଁ କି ନୁହଁ? ନିହାତି ଦୁଃଖ ଥିଲା। 8 ମାସ ଧରିକିନା ଖରା କିରଣ ହେତୁ ସବୁ ଜଳ ଶୁଖି ଯାଇଥିଲା, ଲୋକମାନେ ପାଣି ପିଇବା ପାଇଁ ପାଉନଥିଲେ, ନାନା ପ୍ରକାରର କଷ୍ଟ ଭୋଗୁଥିଲେ। କ'ଣ ହେଇଛି ନା ଏଇ ଗ୍ରୀଷ୍ମ ଋତୁ ପରେ ପରେ ଠିକ୍ ବର୍ଷା ଋତୁ ଆସିଛି ଏବଂ ମହିମଣ୍ଡଳର ଦୁଃଖକୁ ଚାହିଁଛି ଏବଂ ବର୍ଷା ହେବାରେ ଲାଗିଛି। ବର୍ଷା ହେବା ଦ୍ୱାରା କ'ଣ ମିଳିଛି? ଜଳ ଛାଡ଼ିଲା ତୋଷ ହୋଇ। ଜଳ କ'ଣ କଲା? ଜଳ ଛାଡ଼ିଲା, ମାନେ ଜଳ ବର୍ଷା କଲା। ତୋଷ ହୋଇ, ତୋଷ ଅର୍ଥ କ'ଣ? ଖୁସି ହୋଇ। ଦେଖିଲା ଲୋକମାନେ କେତେ ଦୁଃଖରେ ଅଛନ୍ତି, କେତେ ଚିନ୍ତାରେ ଅଛନ୍ତି, କେତେ କଷ୍ଟ ଭୋଗୁଛନ୍ତି, କହିଲା କି ଫଳରେ ସେମାନଙ୍କୁ ଜଳ, ବର୍ଷା ରୂପରେ ଜଳ ପ୍ରଦାନ କରିବା ପାଇଁ ଚାହିଁଲା। ଘୋର ଶବଦେ ମେଘମାଳ ଗର୍ଜିନ ବରସନ୍ତି ଜଳ। ଘୋର ଶବଦେ, ଘୋର ମାନେ କ'ଣ? ଘଡ଼ଘଡ଼ି। ଘୋର, ଘୋର ମାନେ ଅଧିକା। ଘଡ଼ଘଡ଼ି ବିଜୁଳି ସହିତ ଶବ୍ଦରେ ମେଘମାଳ, ମେଘମାନେ ବର୍ଷନ୍ତି। ଗର୍ଜିନ ବରସନ୍ତି ଜଳ। ଗର୍ଜିନ ମାନେ କ'ଣ? ଗର୍ଜନ କରିକି। ଗର୍ଜନ କରିକି ମାନେ ଗର୍ଜନ୍ତି ଧରିକି, ସାଉଣ୍ଡ କରନ୍ତି, ଶବ୍ଦ ତିଆରି କରନ୍ତି, ବର୍ଷା ଜଳକୁ ପ୍ରଦାନ କରନ୍ତି। ବରସନ୍ତି ଜଳ। ଆଉ ଗୋଟେ ପାରାଗ୍ରାଫ ଦେଖିବା ଏବେ। ପ୍ରାଣୀ ଜୀବନ ଜଳ ରାଶି କରୁଣା ଚିତ୍ତରେ ବରସି ପୃଥିବୀ ରବି ତେଜ ଗ୍ରାସେ ତାପିତ ଥିଲା ଅଷ୍ଟମାସେ ଜଳ ପାଇଲା ତୋଷ ଚିତେ ତପସ୍ୱୀ ଜନଙ୍କର ମତେ ତପସ୍ୟା ଫଳ ଯେହ୍ନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ଏଇ ଯେଉଁ ପାରାଗ୍ରାଫକୁ ଆମେ ମାନେ ବର୍ତ୍ତମାନ ବୁଝିବା। ପ୍ରାଣୀ ଜୀବନ ଜଳ ରାଶି। ପ୍ରାଣୀର ଜୀବନ କ'ଣ? ନିହାତି ଜଳ ରାଶି। ପ୍ରାଣୀର ଜୀବନ ଜଳ ରାଶି। ଜଳ ବିନା ଆମେମାନେ ଗୋଟାଏ ମୁହୂର୍ତ୍ତ ମଧ୍ୟ ବଞ୍ଚିପାରିବା ନାହିଁ, କେବେ ମଧ୍ୟ। ପୃଥିବୀ ପୃଷ୍ଠକୁ କାହିଁକି ଶ୍ରେଷ୍ଠ ଗ୍ରହ ବୋଲି କୁହାଯାଇଛି? କାରଣ ପୃଥିବୀରେ ମନୁଷ୍ୟ ବସବାସ କରିବାର ମୁଖ୍ୟ କାରଣ ହେଉଛି ପୃଥିବୀରେ ଜଳରାଶି ରହିଛି, ପୃଥିବୀରେ ଅମ୍ଳଜାନ ରହିଛି। ମନୁଷ୍ୟ ସାଧାରଣତଃ ବଞ୍ଚିବା ପାଇଁ ଜଳ ଦରକାର, ଅମ୍ଳଜାନ ଦରକାର, ନହେଲେ ମଣିଷ କ୍ଷୀଣ ମଧ୍ୟ ବଞ୍ଚିପାରିବ ନାହିଁ। ଏଇ ଦୁଇଟି ଜିନିଷ ପୃଥିବୀ ପୃଷ୍ଠରେ ରହିଛି। ଜଳରାଶିର ଅଧିକ ଥିବା ହେତୁ ପୃଥିବୀକୁ ଜଳ ଗ୍ରହ ବା ନୀଳ ଗ୍ରହ ବୋଲି ମଧ୍ୟ କୁହାଯାଇଥାଏ। ପ୍ରାଣୀ ଜୀବନ ଜଳରାଶି। ପ୍ରାଣୀର ଜୀବନ ଯେହେତୁ ଜଳରାଶି, ଜଳ ବିନା ମନୁଷ୍ୟ କେବେ ମଧ୍ୟ ବଞ୍ଚି ରହିପାରିବ ନାହିଁ। ସେଥିପାଇଁ କୁହାଯାଇଛି ପ୍ରାଣୀ ଜୀବନ ଜଳରାଶି। ସେଥିପାଇଁ ଆମର ଗୋଟେ ଓଡ଼ିଆରେ ମାନେ ପ୍ରବଚନ ରହିଛି, ଯେମିତିକି ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ନିହାତି ଜଳ ବିହୁନେ ଅର୍ଥ ଶୂନ୍ୟତା। ଜଳ ବିହୁନେ ଆମେ କେବେ ମଧ୍ୟ ବଞ୍ଚିପାରିବା ନାହିଁ। ଯେମିତିକି ଜଳ ଯଦି କେଉଁଠି ନ ପାଇବା ଆମକୁ ଶୋଷ ହେବ, ପାଣି ପିଇପାରିବା ନାହିଁ, ମୃତ୍ୟୁବରଣ କରିବା, ଜୀବନ ନଷ୍ଟ ହେବ, ଜନଜୀବନ ସବୁକିଛି ନଷ୍ଟ ହେବ। ଏହା ହେଉଛି ଜଳ ବିହୁନେ ସୃଷ୍ଟି ନାଶ। ସେପରି ଜଳ ବହୁଳେ, ଜଳର ଅଧିକତ୍ୱ ଅଛି। ଯେମିତି ଜଳ ଯଦି ଅଧିକା ହୁଏ, ଯେମିତିକି ବନ୍ୟା ଆସେ, ବାତ୍ୟା ଆସେ, ଲୋକଙ୍କର ସବୁ ଜିନିଷପତ୍ର ଭସାଇ ନେଇଯାଏ, ପୃଥିବୀ ପୃଷ୍ଠକୁ ନାନା ପ୍ରକାର କ୍ଷତିଗ୍ରସ୍ତ କରାଇଥାଏ। ଆମେ ଦେଖିଛନ୍ତି ମୁଖ୍ୟତଃ 1999 ମସିହାରେ ହୋଇଥିବା ବାତ୍ୟା ଫାଇଲିନ୍, ହୁଡ଼ହୁଡ଼ କେମିତି ସାରା ପୃଥିବୀକୁ ଓଡ଼ିଶାକୁ ବିଶେଷ ଭାବେ ପ୍ରଭାବିତ କରିଥିଲା ଜଳବହୁଳତା ହେତୁ। ତେଣୁ ଜଳର ସଠିକ୍ ପରିମାଣ ରହିବା ନିହାତି ଆବଶ୍ୟକ। ଜଳ ପ୍ରାଣୀ ଜୀବନ ଜଳରାଶି। ପ୍ରାଣୀର ଜୀବନ ନିହାତି ଜଳରାଶି ଆମେ ବୁଝିଲେ। କରୁଣା ଚିତ୍ତରେ ବରସି, ହେ ପ୍ରଭୁ, ମାନେ ବର୍ଷା କ'ଣ କରିଛି? ଆମ ଉପରେ କରୁଣା ଚିତ୍ତ। ଚିତ୍ତ ଅର୍ଥ ମନରେ, କରୁଣା ଦୟା, କରୁଣା କରିଛି, ଦୟା କରିଛି, ଦୟା ମନରେ ବର୍ଷା ଦେଉଛି ଆମକୁ, ହଁ କି ନାହିଁ? ବରସି ପୃଥିବୀ ରବି ତେଜ ଗ୍ରାସେ। ପୃଥିବୀ ଅର୍ଥ ଧରିତ୍ରୀ, ରବି ଅର୍ଥ ସୂର୍ଯ୍ୟ, ତେଜ, ତେଜ ଅର୍ଥ କ'ଣ ଥିଲା? ତାର ଉତ୍ତାପ, ତେଜ ଗ୍ରାସେ ମାନେ ଗ୍ରାସ କରିଥିଲା। ରବିଙ୍କର ତେଜ, ଯେଉଁ ତେଜ ଥିଲା, ଯେଉଁ ଆଲୋକ ଥିଲା, ଯେଉଁ ତାପମାତ୍ରା ଥିଲା, ତାପ ଥିଲା, ତାହା ପୃଥିବୀକୁ ଗ୍ରାସ କରିଦେଇଥିଲା। ପୃଥିବୀ ରବି ତେଜ ଗ୍ରାସେ ତାପିତ ଥିଲା ଅଷ୍ଟମାସେ। ତାପିତ ମାନେ କ'ଣ? ଉତ୍ତପ୍ତ ଥିଲା 8 ମାସ ଧରିକି। ବର୍ଷା ଦିନ ସିନା ଆମକୁ ଜଳ ପ୍ରଦାନ କରିଥାଏ ରେ, କିନ୍ତୁ ଯେଉଁ ଶୀତ 4 ମାସ ଏବଂ ଗ୍ରୀଷ୍ମ କାଳ 4 ମାସ ରହିଛି, ଶୀତ ଦିନେ ସିନା ଆମକୁ ଥଣ୍ଡା ଲାଗେ, କିନ୍ତୁ ବାହାରେ ଦେଖିବ ଡହଡ ଖରା ହେଉଥିବ, ହଁ କି ନାହିଁ? ସେଇ 8 ମାସ ଧରି ଏଇ ପୃଥିବୀ ବର୍ଷା ଜଳ ପାଇନଥିଲା।
ଫଳରେ ତାପିତ ହୋଇକିନା ଉତ୍ତପ୍ତ ହୋଇକିନା 8 ମାସ ଧରି ରହିଥିଲା। ରବିଙ୍କର ବା ସୂର୍ଯ୍ୟଙ୍କର ତେଜଗ୍ରାସ ଫଳରେ ପୃଥିବୀର ବି ତେଜଗ୍ରାସେ ତାପିତ ଥିଲା 8 ମାସେ। 8 ମାସେ ଅର୍ଥ 8 ମାସ ଧରି। ଜଳ ପାଇଲା ତୋଷ ଚିତେ ତପସ୍ୱୀ ଜନଙ୍କର ମତେ। ଜଳ ପାଇଲା ତୋଷ ଚିତେ, ଜଳ ପାଇଲା ପୃଥିବୀ କ'ଣ ହେଲା, କଷ୍ଟ 8 ମାସ ଧରି ବହୁତ କଷ୍ଟ ପାଇଥିଲା। ଜଳ ପାଇଲା ଅର୍ଥ କ'ଣ, ବର୍ଷା ଜଳକୁ ପାଇଲା। ତୋଷ ଚିତ୍ତ, ଆନନ୍ଦ ଚିତ୍ତରେ ବର୍ଷା ହେଲା ତା ଚିତ୍ତକୁ, ମାନେ ଯେତେବେଳେ କି ଆନନ୍ଦ ଲାଭ କଲା ବର୍ଷା ପାଇବା ଦ୍ୱାରା, ହଁ କି ନାହିଁ। ପୃଥିବୀ ପୃଷ୍ଠ 8 ମାସ ଧରି ପୁରା ଗ୍ରୀଷ୍ମଙ୍କର ଖରା ରବିଙ୍କର କିରଣରେ ତାପିତ ହୋଇ ରହିଥିଲା। ଯେତେବେଳେ ବର୍ଷା ପାଣି ଏହି ପୃଥିବୀ ପୃଷ୍ଠରେ ପଡ଼ିବାକୁ ଆରମ୍ଭ କଲା, ସେହି ସମୟରେ ତା'ର ତୋଷ ଜଳ ପାଇକିନା ପୃଥିବୀର ମନ ବହୁତ ଚଞ୍ଚଳ ବା ଆନନ୍ଦ ହୋଇ ଉଠିଲା। ତୋଷ ଚିତ୍ତ ଅର୍ଥ ଆନନ୍ଦ ଚିତ୍ତେ ବା ଆନନ୍ଦ ମନରେ। ତୋଷ ଅର୍ଥ ଆନନ୍ଦ, ଚିତ୍ତେ ଅର୍ଥ ମନରେ। ତପସ୍ୱୀ ଜନଙ୍କର ମତେ। ତପସ୍ୱୀ ଜନ ମାନେ ତପସ୍ୱୀ ଯେଉଁମାନେ ତପସ୍ୟା କରି ରହିଥିଲେ। ତପସ୍ୱୀ କେଉଁମାନେ, ଆମ୍ଭେମାନେ। ସାଧାରଣତଃ 8 ମାସ ଧରି ଯେଉଁ ଗ୍ରୀଷ୍ମର ପ୍ରଭାବରେ ପ୍ରଭାବିତ ହୋଇ ରହିଥିଲେ ଆମ୍ଭେମାନେ, ଜଳ ପାଇଲେ ମନରେ ବହୁତ ଆନନ୍ଦ ଦେଖାଗଲା, ଚିତ୍ତ ଆନନ୍ଦ ହୋଇଗଲା। ତପସ୍ୱୀ ଜନଙ୍କର ମତେ। ତପସ୍ୱୀ ଜନଙ୍କର, ତପସ୍ୱୀ ଅର୍ଥ ଯେଉଁମାନେ ଜଳ ପାଇବା ପାଇଁ ତପସ୍ୟା କରି ରହିଥିଲେ, ବର୍ଷାର ଦେବତା ଇନ୍ଦ୍ରଙ୍କୁ ପୂଜା କରିବାରେ ମଗ୍ନ ହୋଇ ରହିଥିଲେ। ହେ ପ୍ରଭୁ ଇନ୍ଦ୍ର, ଆମ୍ଭମାନଙ୍କୁ କିଛି ଜଳ ପ୍ରଦାନ କର। ତପସ୍ୟା କରି ରହିଥିଲେ ସେଇମାନେ ଆଜି ସେମାନଙ୍କ ତପସ୍ୟାର ଫଳ ପାଇଲେ। ତପସ୍ୱୀ ଜନଙ୍କର ମତେ। ତପସ୍ୟା ଫଳ ଯେହ୍ନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ନିହାତି ଯେଉଁମାନେ ତପସ୍ୱୀ ଥିବେ, ତପସ୍ୟା କରିଥିବେ, ମୁନି ଋଷିମାନେ, ସ୍ୱର୍ଗ ପ୍ରାପ୍ତି ହେବ, ମୋକ୍ଷ ପ୍ରାପ୍ତି ହେବ। ସେମାନେ କୁହନ୍ତି କି ଯେ ଆମେ ଆମ ତପସ୍ୟାର ଫଳ ପାଇଗଲୁ। ଯେମିତିକି ଆମ୍ଭେମାନେ ପରୀକ୍ଷା ଦେଇଥିବା, ଯେତେବେଳେ କି ଯେ ଆମେ ଭଲ ରେଜଲ୍ଟ କରିବା, ଆମେ ଅତ୍ୟନ୍ତ ପରିଶ୍ରମ କରିଥିବା, ସେହି ପରିଶ୍ରମ ହେଉଛି ଆମେ ତପସ୍ୟା। ଯେତେବେଳେ କି ସେହି ରେଜଲ୍ଟ ବାହାରିବ, ତାହା ହେଉଛି ଆମ ତପସ୍ୟାର ଫଳ। ତପସ୍ୟା ଫଳ ଯେହ୍ନେ ପାଇ ବର୍ଷା ରୂପକ ଫଳ। ତପସ୍ୟା ଫଳ ଅର୍ଥ କ'ଣ? ତପସ୍ୟା ଫଳ ଅର୍ଥ କୌଣସି କେ ବସିକି କ'ଣ ଭଗବାନଙ୍କୁ ଜପ ହୋଇଥିଲା କି? ଭଗବାନଙ୍କୁ ସମସ୍ତ ତପସ୍ୱୀ ଜନ ପ୍ରାର୍ଥନା କରିଥିଲେ, ହେ ପ୍ରଭୁ 8 ମାସ ଧରି ପୃଥିବୀ ତାପିତ ହୋଇଅଛି, ବର୍ଷା ଟିକେ ପ୍ରଦାନ କର ଆମ୍ଭକୁ। ସେଇ ତପସ୍ୟା ଫଳ ଯେହ୍ନେ ପାଇ, ସେଇ ତପସ୍ୟାର ଫଳ ପାଇଯାଇଛି ଆଜି ମଣିଷ। ତପସ୍ୟା ଫଳ ପୃଥିବୀ ଆଜି ପାଇଯାଇଛି। ସେଇ ତପସ୍ୟାର ଫଳ ଯେହ୍ନେ ପାଇ, ଯେହ୍ନେ ହେଲେ ଯେପରି ପାଇ, ଭୁଞ୍ଜନ୍ତି ଅତି ସୁଖୀ ହୋଇ। ଭୁଞ୍ଜନ୍ତି ଅର୍ଥ କ'ଣ, ଭୋଗ କରନ୍ତି, ଉପଭୋଗ କରନ୍ତି। ଉପଭୋଗ କରନ୍ତି ସୁଖୀ ହୋଇ। କ'ଣ ଉପଭୋଗ କରନ୍ତି? ସେଇ ବର୍ଷାର ଜଳକୁ ଯେଉଁ ତପସ୍ୟା କରିଥିଲେ ତପସ୍ୱୀମାନେ, ତପସ୍ୱୀମାନଙ୍କ ମତରେ ଆଜି ତପସ୍ୟା ଫଳ ପାଇଛନ୍ତି। ଏହି ପୃଥିବୀ ଦିନେ ତପସ୍ୱୀ ହୋଇଥିଲା, ଆଜି ତା ତପସ୍ୟା ଫଳ ପାଇଛି ଏବଂ ଅତି ଆନନ୍ଦର ସହିତ ଆଜି ବର୍ଷାର ଜଳକୁ ସେ ଉପଭୋଗ କରୁଛି। ନେକ୍ସଟ ପାରାଗ୍ରାଫ। ବିକ୍ଷଦ କୀଟ ନିଶା ମୁଖେ ଜଗତ ଆବ ରିଲେ ସୁଖେ। ମଣ୍ଡୁକେ ମେଘ ନାଦ ଶୁଣି ଗର୍ଜନ୍ତି ଆବ ଋଣ ପାଣି। ଅଳପ ନଦୀଏ ପୁରିଲେ ଲହରୀ ମତେ ଉଛୁଳିଲେ। ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୁରିତ ମହି ଦିଶି। ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ଅର୍ଥ କ'ଣ ବୁଝିବା? ବିକ୍ଷଦ କୀଟ ନିଶା ମୁଖେ। ବିକ୍ଷତ ମାନେ କ'ଣ, ଖଦ୍ୟୋତ। ଖଦ୍ୟୋତ କୀଟ। ଖଦ୍ୟୋତ କୀଟ କ'ଣରେ? ଖଦ୍ୟୋତ ହେଉଛି ଗୋଟେ ପ୍ରକାରର କୀଟ, ଯେଉଁ କୀଟ କି କେବଳ ବର୍ଷା ଦିନେ ଆମେ ଦେଖିବାକୁ ପାଇପାରିବା। ବର୍ଷା ଋତୁ ଯେତେବେଳେ ଆରମ୍ଭ ହୁଏ, ଗୋଟେ ପ୍ରକାରର ଆଲୁଅ, ମାନେ ସେ ପୋକଟି ଦେଖିବ ନା ପୁରା ଆଲୁଅମୟ କରିଦେଉଥିବ, ଗ୍ରୀନ୍ କଲର୍ର ବା ନୀଳ ରଙ୍ଗର ଆଲୋକ ପ୍ରଦାନ କରୁଥିବ ସେଇ କୀଟ। ଖଦ୍ୟୋତ କୀଟ। ସେଇ ଖଦ୍ୟୋତ କୀଟ ଅର୍ଥ ଯାହାକୁ ଆମେ ଓଡ଼ିଆରେ ଜୁଳୁଜୁଳିଆ ପୋକ ବୋଲି ସାଧାରଣ ଭାବେ କହନ୍ତି, ଜୁଳୁଜୁଳିଆ ପୋକ। ସେଇ ଖଦ୍ୟୋତ କୀଟ ନିଶା ମୁଖେ। ନିଶା ଅର୍ଥ କ'ଣ? ରାତି। ରାତିର ମୁଖରେ ସେଇ ଜୁଳୁଜୁଳିଆ କୀଟ ଜଗତ ଆବୋରିଲେ ସୁଖେ। ଜଗତ ଅର୍ଥ ପୃଥିବୀ, ଆବୋରିଲେ ଅର୍ଥ ବୁଲିଲେ, ଭ୍ରମଣ କଲେ ସୁଖେ। ସେଇ ଯେଉଁ ବର୍ଷା ଋତୁ ଆରମ୍ଭ ହେବାରୁ 8 ମାସ ଧରି ସେଇ କୀଟ ମଧ୍ୟ ବାହାରି ନଥିଲା, ତା'ର ଦୁଃଖକୁ ମଧ୍ୟ ଆଜି ବର୍ଷା ବୁଝିଛି। ବର୍ଷା ହେବା ହେତୁ ସେଇ ଖଦ୍ୟୋତ କୀଟ ନିଶା ମୁଖେ ବା ରାତିର ନିଶା ବା ଅନ୍ଧକାର ମୁଖରେ ଜଗତକୁ ମିଞ୍ଜି ମିଞ୍ଜି ଆଲୋକ ପ୍ରଦାନ କରି ଜଗତର ଚାରିଆଡ଼େ ଆବୋରିଲେ, ମାନେ ଚାରିଆଡ଼େ ବୁଲିଲେ ସୁଖ ମନରେ, ଖୁସି ମନରେ। ମଣ୍ଡୁକେ ମେଘ ନାଦ ଶୁଣି ଗର୍ଜନ୍ତି ଆବ ଋଣ ପାଣି। ମଣ୍ଡୁକେ ମେଘ ନାଦ ଶୁଣି। ମଣ୍ଡୁକ ଅର୍ଥ କ'ଣ? ବେଙ୍ଗ। ବେଙ୍ଗ ଗୋଟେ ଉଭୟଚର ପ୍ରାଣୀ, ମାନେ ଜଳଚର ସ୍ଥଳଚର ପ୍ରାଣୀ ଆମେ ସାଧାରଣତଃ କହିପାରିବା। ମଣ୍ଡୁକେ ମେଘନାଦ ଶୁଣି, ସେଇ ମେଘନାଦ, ମେଘର ଗର୍ଜନ ଶୁଣି ମଣ୍ଡୁକ ଶୁଣିଛି। ଗର୍ଜନ୍ତି ଆବ ଋଣ ପାଣି। ଗର୍ଜନ୍ତି, ହେ ମେଘ, ମେଘନାଦକୁ ଶୁଣି ସେମାନେ ଗର୍ଜନ୍ତି, ଗର୍ଜନ କରନ୍ତି, ଆମକୁ ପ୍ରାଣୀ ପ୍ରଦାନ କର, ଆମକୁ ପାଣି ପ୍ରଦାନ କର, ଜଳ ପ୍ରଦାନ କର, ଆମକୁ ଏଇ ଗ୍ରୀଷ୍ମ ଦାଉରୁ ରକ୍ଷା କର ହେ ମହା ଇନ୍ଦ୍ର ବୋଲି କହି ଗର୍ଜନ ଆରମ୍ଭ କରନ୍ତି। ଅଳପ ନଦୀଏ ପୁରିଲେ
ଲହରୀ ମୋତେ ଉଛୁଳିଲେ। ଅଳପ ନଦୀ ବୋଲି ଅର୍ଥ କ'ଣ? ଅଳପ ନଦୀ ମାନେ ଯେଉଁଗୁଡ଼ାରେ ନଦୀ ଗୁଡ଼ାରେ ଅଳ୍ପ ଅଳ୍ପ ପାଣି ଥିଲା ସେଇ ନଦୀ ମାନେ କ'ଣ ହେଲେ ପୁରା ପୂରିତ ହୋଇଗଲେ। ଲହରୀ ମୋତେ ଉଛୁଳିଲେ ମାନେ ଲହରୀ ଆସିବ। ନଦୀ ବା ସମୁଦ୍ର ସାଧାରଣତଃ ଯେତେବେଳେ ବର୍ଷା ଦିନ ଆରମ୍ଭ ହୁଏ ଦେଖିଥିବ ସାଧାରଣତଃ ନଦୀ ପୋଖରୀ ସମୁଦ୍ର ଚାରିଆଡ଼େ ଜଳ ରୁହେ, ଜଳଗର୍ଭା ହୋଇଯାଏ ପୁଷ୍କରଣୀ ନଦୀ, ହଁ କି ନୁହଁ? ଯେଉଁ ଅଷ୍ଟମାସ ଧରି ତାପିତ ହୋଇ ରହିଥିଲା ଜଳ ସବୁ ସୂର୍ଯ୍ୟଙ୍କ କିରଣରେ ଶୋଷିତ ହୋଇଯାଇଥିଲା, ସେଇଠାରେ ସେ ବର୍ଷା ଜଳ ପାଇବା ହେତୁ ସେ ପୂରିତ ହୋଇଯାଇଛି। ଆଜି ଆନନ୍ଦ ହୋଇଯାଇଛି ତାର ମନ। ଅଳପ ନଦୀ ପୁରିଲେ, ଅଳପ ଯେଉଁମାନେ ନଦୀ ଥିଲେ ପୁରିଲେ। ଲହରୀ ମୋତେ ଉଛୁଳିଲେ। ଲହରୀ, ଲହରୀ ଅର୍ଥ କ'ଣ? ଯେ ଢେଉ। ଲହରୀ ମୋତେ ଉଛୁଳିଲେ ମାନେ ଲହରୀ ଗୁଡ଼ାକ ଉଛୁଳିବାକୁ ଲାଗିଲେ, ମାନେ ନିଜ ବନ୍ଧ ଡେଇକି ବାହାରକୁ ପଳେଇ ଆସିବା ପାଇଁ ଚେଷ୍ଟା କଲେ ବାରମ୍ବାର। ଲହରୀ ମୋତେ ଉଛୁଳିଲେ। ଉଛୁଳିଲେ ଅର୍ଥ କ'ଣ? ଉଛୁଳିବା, ଯେମିତିକି ବାଡ଼ ଭାଙ୍ଗି ଅନ୍ୟ ଜାଗାକୁ ଚାଲିଯିବା। କେମିତି ବନ୍ୟା ହୁଏ? ଯେମିତିକି ଯଦି ଗୋଟାଏ ଜାଗାରେ ମାନେ ହିଡ଼ ଦିଆ ହେଇଥିବ, ହିଡ଼ଟା ଯେତେବେଳେ ପାଣିରେ ପୁରା ପରିପୂର୍ଣ୍ଣ ହୋଇଯିବ ଜାଗାଟା, ସେତେବେଳେ ବାହାରକୁ ପାଣି ଚାଲିବା ପାଇଁ ଚେଷ୍ଟା କରିବ, ସେଇଟାକୁ ଆମେ ଉଛୁଳିଲେ ବୋଲି କହନ୍ତି। ନାନା ପ୍ରକାରେ ଶସ୍ୟ ରାଶି। ବର୍ଷା ପାଣି ପଡ଼ିଲା, କୃଷକ ପୁଅର ମନ ବହୁତ ଆନନ୍ଦିତ। ନାନା ପ୍ରକାର ଶସ୍ୟ ରାଶି କରିଛି। ନାନା ପ୍ରକାରେ ଶସ୍ୟ ରାଶି, ନାନା ପ୍ରକାର ମାନେ ଭିନ୍ନ ଭିନ୍ନ ଅନେକ ପ୍ରକାରର ଶସ୍ୟ ରାଶି। ଶସ୍ୟ ରାଶି ଅର୍ଥ ଧାନ, ଗହମ, ବାଜରା, ମାଣ୍ଡିଆ, ମକା, ସେ ତା ମନ ଇଚ୍ଛା ଯାହା କରିବାରେ ଲାଗିଛି। ଏଣେ ପୂରିତ ମହିଦିଶି, ସେଇ ଯେଉଁ ଶସ୍ୟ ସମ୍ପଦରେ ଆଜି ଏଣେ ପୂରିତ ମାନେ ପୂର୍ଣ୍ଣ ଗର୍ଭା ଦେଖାଯାଉଛି ପୃଥିବୀ। ପୂରିତ, ପୂରିତ ଅର୍ଥ ପୁରା ପୂରଣ ହୋଇଯାଇଛି। ମହିଦିଶି, ଏଇ ମହି ଅର୍ଥ ପୃଥିବୀ। ଏଇ ପୁରା ମହି ପୃଥିବୀ କ'ଣ ଦେଖାଯାଉଛି? ପୁରା ପୂରିଲା ପୂରିଲା, ପୁରା ପୂର୍ଣ୍ଣ ପୂର୍ଣ୍ଣ ଦେଖାଯାଉଛି। ଗ୍ରୀଷ୍ମ ଋତୁରେ ସମସ୍ତ କ'ଣ ହୁଏ? ମାନେ ଖରାର ପ୍ରଭାବ ହେତୁ ସବୁ ଗଛ ଗୁଡ଼ାକ ପତ୍ର ଝଡ଼ା ଦେଇଥାଏ, ଯେମିତିକି ତା'ର ସତେକି ଜୀବନ ଚାଲି ଯାଇଥାଏ। ଯେତେବେଳେ କି ବର୍ଷା ପାଣି ଆରମ୍ଭ ହୋଇଥାଏ, ପଡ଼ିବା ଆରମ୍ଭ ହେଲେ ଧୀରେ ଧୀରେ କଅଁଳ ପତ୍ର ଉଠିବା ଆରମ୍ଭ ହୁଏ ଏବଂ ପୃଥିବୀ ସବୁଜ ରଙ୍ଗର ଶାଢ଼ୀ ପିନ୍ଧି ଯେମିତି ଦେଖାଯାଇଥାଏ ସେହିପରି ଦେଖାଯାଇଥାଏ। ସେହିପରି ଭାବରେ ନାନା ପ୍ରକାରର ଶସ୍ୟ ରାଶି ମଧ୍ୟ ଦେଖାଯାଏ। ଏଇ ଯେଉଁ ନାନା ପ୍ରକାରର ଶସ୍ୟ ରାଶି ଦ୍ୱାରା ଏଣେ ପୂରିତ ମହି ଦିଶି, ଏଣେ ପୂରିତ, ଏଇ ପୂରିଲା ପୂରିଲା ପରିକା ମହି ଦେଖାଯାଉଛି। ମହି ଅର୍ଥାତ୍ ପୃଥିବୀ। ଛତୁ ଯେ ଛତ୍ର ପ୍ରାୟ ହୋଇ, ଛତୁ କ'ଣ ହେଇଛି? ଛତୁ ଏଠାରେ ଛତ୍ର ପ୍ରାୟ ହୋଇଛି। ଛତ୍ର, ଛତୁ ହେଇଛି କ'ଣ? ଛତୁ, ଛତୁ ମାନେ କ'ଣ ହୁଏ? ଛତୁ କେତେବେଳେ ଫୁଟେ? ଯେତେବେଳେ ବର୍ଷା ଆରମ୍ଭ ହୁଏ। କୃଷକ କ'ଣ କରେ ନା ଧାନକୁ ଅମଳ କଲେ, ଅମଳ କରିସାରିବା ପରେ ଯାହା ଧାନ ମାନେ ଶସ୍ୟ ହୁଏ ଘରକୁ ଧରିକି ପଳେଇ ଆସେ, ଯାହା ପାଳ ଥାଏ ବିଲରେ ପକାଇ ଦେଇଥାଏ। ସେଥିରେ କ'ଣ ହୁଏ ନା ଯେତେବେଳେ ବର୍ଷା ପାଣି ପଡ଼ିବା ଆରମ୍ଭ ହୁଏ, ଛତୁ ଗୁଡ଼ାକ ଉଠିବା ଆରମ୍ଭ କରନ୍ତି। ଛତୁ ଯେ ପ୍ରାୟ ଛତ୍ର ହୋଇ, ଛତ୍ର ହୋଇ ଅର୍ଥ ପୁରା ଛିନ୍ ଭିନ୍ ହେଇକି ଛତ୍ର ପରିକା, ମାନେ ବଡ଼ ବଡ଼ ବିଶାଳକାୟ ଛତୁ ଛତ୍ର ପରିକା ହୋଇ, ପ୍ରାୟ, ପ୍ରାୟ ଅର୍ଥାତ୍ ଛତୁ ଯେ ପ୍ରାୟ, ଛତୁ ଯେ ଛତ୍ର ପ୍ରାୟ ହୋଇ, ଛତୁ ଗୁଡ଼ାକ ଛତ୍ର ପରିକା, ପ୍ରାୟ ଅର୍ଥ ପରିକା, ସାଧାରଣ ମାନେ ଛତ୍ର ପରିକା ସଦୃଶ। ଛତୁ ଯେ ପ୍ରାୟ ଛତ୍ର ହୋଇ, ରାଜାର ପ୍ରାୟ ଦିଶେ ମହି। ଏଇ ଯେଉଁ ଛତୁ ଗୁଡ଼ାକ ଯେତେବେଳେ ଛତ୍ର ପରିକା ଦେଖାଯାଆନ୍ତି, ଠିକ୍ ସେହି ସମୟରେ ମହି କିପରି ଦେଖା ଦେଇଥାଏ? ପୃଥିବୀ। ମହି ଅର୍ଥ ପୃଥିବୀ, ଦିଶେ ଅର୍ଥ ଦେଖାଯିବା। ଠିକ୍ ରାଜା ପରିକା, ପ୍ରାୟ ଅର୍ଥ ପରିକା, ରାଜା ପରି ପୃଥିବୀ ଦେଖାଯାଇଥାଏ। ଛତୁ ଗୁଡ଼ାକ ଯେତେବେଳେ ଉଠିବା ଆରମ୍ଭ କରନ୍ତି ଛତ୍ର ପରିକା, ଛତୁ ଯେ ପ୍ରାୟ ଛତ୍ର ହୋଇ, ରାଜାର ପ୍ରାୟ ଦିଶେ ମହି। ମୟୂରେ ଗିରି ଶିଖେ ଥାଇ, ନୃତ୍ୟ କରନ୍ତି ମେଘେ ଚାହିଁ। ମୟୂରେ ଗିରି ଶିଖେ ଥାଇ ଅର୍ଥ କ'ଣ? ମୟୂରେ, ମୟୂର ଅର୍ଥ ମୟୂର। ମୟୂର କ'ଣ? ମୟୂର ହେଉଛି ଆମର ଜାତୀୟ ପକ୍ଷୀ। ମୟୂର ସାଧାରଣତଃ ଗିରି ଶିଖରେ ରହେ। ନୃତ୍ୟ କରନ୍ତି ମେଘ ଚାହିଁ, ଏଇ ଯେଉଁ ମେଘକୁ ଚାହିଁକିନା ସାଧାରଣତଃ ଯେତେବେଳେ ବର୍ଷା ଋତୁ ଆଗମନ ହୋଇଥାଏ, ମେଘ ଦେଖିଥିବ କି ଯେ ମେଘ ଦେଖିବା ମାନେ ମୟୂରମାନେ ନିଜର ପୁଚ୍ଛକୁ ପ୍ରସାରିତ କରନ୍ତି ଏବଂ କରିକି ନାଚ କରିବାକୁ ଆରମ୍ଭ କରନ୍ତି। ଗିରି ଶିଖେ, ଗିରି ଅର୍ଥ କ'ଣ? ମୟୂରେ ଅର୍ଥ ମୟୂର, ଗିରି ଅର୍ଥ ପାହାଡ଼ ପର୍ବତ, ଶିଖେ ଶିଖରରେ, ପୁରା ତା'ର ଉଚ୍ଚରେ, ଯେଉଁ ପାହାଡ଼ ପର୍ବତର ପୁରା ଶୀର୍ଷ ଦେଶରେ ଶିଖେ, ଶିଖେ ଅର୍ଥ ତା'ର ପୁରା ଉପର ଭାଗରେ ଥାଇ, ନୃତ୍ୟ କରନ୍ତି ମେଘେ ଚାହିଁ। ନୃତ୍ୟ ଅର୍ଥ ନାଚ କରନ୍ତି, ନାଟ କରନ୍ତି ମନ ଖୁସିରେ। ମେଘେ ଚାହିଁ, ମେଘକୁ ଚାହିଁ, ମେଘକୁ ଅନାଇ ନୃତ୍ୟ ଆରମ୍ଭ କରନ୍ତି ବା ନାଚ କରନ୍ତି। ଅତିଥି ଦେଖି ଭକ୍ତ ଜନେ, ଅତିଥି ଦେଖି କ'ଣ? ଅତିଥି, ଅତିଥି ଦେଖି ଭକ୍ତ ଜନେ। ଅତିଥି ଅର୍ଥ କିଏ? ଯେଉଁମାନେ ଘରକୁ ଗେଷ୍ଟ ଆସନ୍ତି ବା ଯାହାକୁ ଆମେ ସାଧାରଣତଃ କୁଣିଆ ବୋଲି କହିଥାଉ। ଅତିଥି ଦେଖି ଭକ୍ତ ଜନେ, ଅତିଥିକୁ ଦେଖିକି ଭକ୍ତ ଜନେ ଯେମିତି ମନ ଖୁସିରେ ଆନନ୍ଦିତ ହୁଅନ୍ତି, ଯେସନେ ତୋଷ ହୁଅନ୍ତି ମନେ। ଯେପରି, ଯେସନେ, ଯେସନେ ଅର୍ଥ ଯେପରି ଭାବରେ, ଯେଉଁପରି ଭାବେ, ଯେସନେ ତୋଷ ଅର୍ଥ ଖୁସି, ହୁଅନ୍ତି, ହୁଅନ୍ତିର ଅର୍ଥ ହୁଅନ୍ତି, ମନେ ମାନେ ମନରୁ। ଅତିଥିଙ୍କୁ ଦେଖିକି ଭକ୍ତମାନେ ଯେଉଁପରି ଭାବରେ ଖୁସି ହୁଅନ୍ତି ବା ତୋଷ ହୁଅନ୍ତି, ସେହିପରି ଭାବରେ ଆଜି ପୃଥିବୀ ବା ମୟୂର
ଗିରି ଶିଖରେ ଥାଇ ମେଘକୁ ଦେଖି ନୃତ୍ୟ ଆରମ୍ଭ କରିଛି ମନ ଖୁସିରେ। ତାହା ଏଠାରେ କବି ବର୍ଣ୍ଣନା କରିଛନ୍ତି। ଆମେ ଭକ୍ତ କବି ଜଗନ୍ନାଥ ଦାସଙ୍କ ବିଷୟରେ ଟିକେ ଟିକେ ଜାଣିଲେ। ଏଇ ଯେଉଁ ନୂଆ ଶବ୍ଦ ଗୁଡ଼ାକୁ କିଛି ଆଲୋଚନା କରିବା। ନିଶାମୁଖ, ନିଶାମୁଖ ମାନେ ସନ୍ଧ୍ୟାବେଳ। ତ୍ରାସ ଅର୍ଥ ଭୟ। ମଞ୍ଚପୁର, ମଞ୍ଚ ମାନେ କ'ଣ ରେ? ମଞ୍ଚ। ଆମେ ଯେଉଁ ନାଟକ ଦେଖୁଛନ୍ତି ସାଧାରଣ ଭାବେ ଦଣ୍ଡ ନାଚ ଦେଖୁଛନ୍ତି, ଯେଉଁ ମଞ୍ଚ ଯେପରି ପଡ଼ିଥାଏ ସେଇ ମଞ୍ଚ, ସେଇ ପୃଥିବୀକୁ କବି କ'ଣ କହିଛନ୍ତି ନା ଗୋଟେ ମଞ୍ଚ ବୋଲି କହିଛନ୍ତି ଏଠାରେ। ମଞ୍ଚପୁର ଅର୍ଥାତ୍ ଏଇ ଯେଉଁ ପୃଥିବୀପୁର, ଧରିତ୍ରୀପୁର। ମଞ୍ଚପୁରର ଅର୍ଥ ହେଉଛି ପୃଥିବୀ ବା ଧରିତ୍ରୀ। ଖଦ୍ୟୋତ, ଖଦ୍ୟୋତର ଅର୍ଥ ହେଉଛି ଗୋଟେ ପୋକ, ଯାହାକୁ ଆମେ ଜୁଳୁଜୁଳିଆ ପୋକ ବୋଲି କହନ୍ତି। ସାଧାରଣତଃ ଏହା ବର୍ଷା ଋତୁମାନଙ୍କରେ ହିଁ ଦେଖିବାକୁ ମିଳେ। ଭୁଞ୍ଜନ୍ତି, ଭୁଞ୍ଜନ୍ତିର ଅର୍ଥ କ'ଣ? ଉପଭୋଗ କରନ୍ତି। ମଣ୍ଡୁକ, ମଣ୍ଡୁକ ଅର୍ଥ ବେଙ୍ଗ, ଯାହାକି ଉଭୟଚର ପ୍ରାଣୀ, ଜଳଚର ପ୍ରାଣୀ, ସ୍ଥଳଚର ପ୍ରାଣୀ। ତୋଷ, ତୋଷ ଅର୍ଥ କ'ଣ? ଖୁସି। ଆନନ୍ଦ। ଆସନ୍ତା କ୍ଲାସ୍ରେ ଆମ୍ଭେମାନେ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ଠିକ୍ ଅଛି।